ବିଜେଡି ରାଜନୀତିରେ ଗୌଣ ହେଉଛନ୍ତି କି ନବୀନ? ଷ୍ଟାର ପ୍ରଚାରକ ନମ୍ବର 200 ପାଣ୍ଡିଆନ ଉତ୍ତରାଧିକାରୀର ବାର୍ତ୍ତା ଦେଲା କି ବିଜେଡି? ନବୀନ ନୁହେଁ ଏବେ ପାଣ୍ଡିଆନଙ୍କ ପାଖେ କାହିଁକି ଲାଗୁଛି ବିଜୁ ଜନତା ଦଳ ନେତାଙ୍କ ଭିଡ଼? କାହା ହାତରେ ରହିଛି ଦଳର ଅଥରିଟି? ନବୀନ ଓ ପାଣ୍ଡିଆନଙ୍କ ଯୋଡ଼ି ଶଙ୍ଖ ବାର୍ତ୍ତାକୁ ଧର୍ମେନ୍ଦ୍ରଙ୍କ କଟାକ୍ଷ, ବଢ଼ୁଛି ଚର୍ଚ୍ଚା। ପ୍ରଥମ ଥର ପାଇଁ ପାଣ୍ଡିଆନ ହୋଇଛନ୍ତି କି ନବୀନଙ୍କ ଦୁର୍ବଳତା? ଡବଲ ଇଞ୍ଜିନ୍ ସରକାର ବନାମ ଯୋଡ଼ି ଶଙ୍ଖ ପ୍ରଚାର, ମୋଦି ଗ୍ୟାରେଣ୍ଟି ବନାମ 5T ଗ୍ୟାରେଣ୍ଟିକୁ ନେଇ ଉଷ୍ମ ହୋଇଛି 24 ନିର୍ବାଚନୀ ମାହୋଲ। ନବୀନ ଓ ପାଣ୍ଡିଆନ ଯୋଡ଼ି ଶଙ୍ଖ ନାଁରେ ବିଜେଡି ପାଇଁ ଭୋଟ୍ ମାଗିବା ପରେ ବିଜେପି ଡବଲ ଇଞ୍ଜିନ୍ ସରକାର ଓ ମୋଦି ଗ୍ୟାରେଣ୍ଟିର କଥା କହିଛି। ଓଡ଼ିଶାର ଅସ୍ମିତା ଗୌରବ ପାଇଁ ଲଢ଼େଇର ଡାକରା ଦେବା ସହ ଶାସନ ପରିବର୍ତ୍ତନ ଲାଗି ଆହ୍ୱାନ ଦେଇଛି। ରାଉରକେଲା ହକି ଷ୍ଟାଡିୟମରେ ନିମ୍ନମାନର କାମ ଓ ବିଭିନ୍ନ ସ୍ଥାନରେ ରୂପାନ୍ତରିତ ସ୍କୁଲରୁ ସ୍ଲାବ୍ ଖସିବା କ'ଣ 5T ଗ୍ୟାରେଣ୍ଟି ବୋଲି ପ୍ରଶ୍ନ କରିଛି ବିଜେପି। ଇଏ ଯେଉଁ ଗ୍ୟାରେଣ୍ଟି ଲୋକ ଜାଣିଛନ୍ତି ଗ୍ୟାରେଣ୍ଟି କ'ଣ? ଚାଉଳ ଦେଉଛନ୍ତି ମୋଦି, ଆଉ ଇଏ ବେଗ୍ ଦେଇକି ଗ୍ୟାରେଣ୍ଟି କରୁଛନ୍ତି ଯେ ଚାଉଳ ନବୀନବାବୁ ଦେଉଛନ୍ତି। ପଞ୍ଚମ ପାଳିର ଯେଉଁ ମୁଖ୍ୟମନ୍ତ୍ରୀ ଷଷ୍ଠ ପାଳି କରିବା ପାଇଁ ଅନୁରୋଧ କରୁଛନ୍ତି, ଲୋକ ତ ଜାଣିସାରିଲେଣି ନା ଇଏ ଲୋକ କାହାକୁ ଭୋଟ୍ ଦେଇଥିଲେ। ଭିଡ଼ିଓରେ ସରକାର ଚାଲିବା ପାଇଁ ଲୋକ କ'ଣ ଭୋଟ୍ ଦେଇଥିଲେ? ରାଜ୍ୟରେ ଗଣତନ୍ତ୍ର ନାହିଁ, ଓଡ଼ିଆ ଲୋକ ବୁଝିଗଲେଣି ଯେ ଏଠି ଗଣତନ୍ତ୍ର ନାହିଁ, ଏଠି ଜଣେ ଗୁମାସ୍ତା ସରକାରକୁ ଚଲାଉଛନ୍ତି, ତେଣୁ ଲୋକ ଆଉ ତାଙ୍କୁ ଭୋଟ୍ ଦେବେ କାହିଁକି? ସେପଟେ ନବୀନଙ୍କ ଯୋଡ଼ି ଶଙ୍ଖ ପ୍ରଚାରକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଯୋଡ଼ି ଶଙ୍ଖ ଫାଟିଗଲାଣି, ମୋଦିଙ୍କ ଯୋଦ୍ଧାଙ୍କୁ ଜିତାଇଲେ ହିଁ ହୋଇପାରିବ ରାଜ୍ୟର ବିକାଶ। ଗୋଟେପଟେ ନିର୍ବାଚନ ମୈଦାନରେ ବିଜେପି ବିଜେଡି ଟକ୍କର, ଅନ୍ୟପଟେ ବିଜେଡିର ନେତୃତ୍ୱ ନେଇ ଜୋର ଧରିଛି ଚର୍ଚ୍ଚା। ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ପରେ 2 ସ୍ଥାନରେ ଅଛନ୍ତି ଭିକେ ପାଣ୍ଡିଆନ। ପୁଣି ନବୀନ ନୁହେଁ ଏବେ ପାଣ୍ଡିଆନଙ୍କ ପାଖରେ ହିଁ ଲାଗୁଛି ବିଜେଡି ନେତାଙ୍କ ଭିଡ଼। ପ୍ରାର୍ଥୀ ଚୟନ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ, ସବୁଥିରେ ବିଜେଡିର ପ୍ରାୟ ସବୁ ନେତାଙ୍କ ବୟାନ ସ୍ପଷ୍ଟ କରୁଛି ପାଣ୍ଡିଆନ ହିଁ ପାଲଟିଛନ୍ତି ଦଳର ସର୍ବେସର୍ବା। ଏହାକୁ ନେଇ ବଢ଼ୁଛି ଚର୍ଚ୍ଚା, ବିଜେଡି ରାଜନୀତିରେ କ'ଣ ଗୌଣ ହେଉଛନ୍ତି କି ନବୀନ? ଷ୍ଟାର ପ୍ରଚାରକ ନମ୍ବର 200 ପାଣ୍ଡିଆନ ଉତ୍ତରାଧିକାରୀର ବାର୍ତ୍ତା ଦେଲା କି ବିଜେଡି? ଏନେଇ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ସୋସିଆଲ ମିଡିଆ ଜରିଆରେ ରଖିଛନ୍ତି ମତ। ପୂର୍ବରୁ ନବୀନଙ୍କୁ ନେଇ ବିଶ୍ଳେଷକଙ୍କ ମତ ଥିଲା ବିଜେଡି ସୁପ୍ରିମୋଙ୍କର ନାହାନ୍ତି କେହି ନିଜ କିପର, ଯିଏ ଯେଉଁ ସମୟରେ ଉପଯୋଗୀ ସିଏ ତାଙ୍କର। କିନ୍ତୁ ଏବେ ବିଜେଡିରେ ବଢ଼ୁଥିବା ପାଣ୍ଡିଆନଙ୍କ ପ୍ରଭାବକୁ ନେଇ ଚର୍ଚ୍ଚା, ପ୍ରଥମ ଥର ପାଣ୍ଡିଆନ ହୋଇଛନ୍ତି କି ନବୀନଙ୍କ ଦୁର୍ବଳତା? ବରଗଡ଼ରୁ ତାପସ ଦାସ ଏବଂ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।